ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପୁନର୍ବାର ଆପଣମାନଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ନମସ୍କାର, ପ୍ରେଜ୍ ଦ ଲର୍ଡ। ପୁନର୍ବାର ଆପଣମାନଙ୍କ ନିକଟରେ ଏକ ବିଷୟ ରଖିବାକୁ ଚାହେଁ, ଯାହାକି ଈଶ୍ୱରଙ୍କ ପ୍ରତି ଆମ ଆଜ୍ଞାବହତା। ଈଶ୍ୱରଙ୍କ ପ୍ରତି ଆମ ଆଜ୍ଞାବହତା। ଏବ୍ରୀ ପୁସ୍ତକ 5:8 ପଦରୁ ଆରମ୍ଭ କରି ଆମେ 10 ପଦ ଯାଏଁ ଯଦି ଆମେ ଦେଖିବା, ତହିଁରେ ଯୀଶୁଙ୍କର ଆଜ୍ଞାବହତା ବିଷୟରେ ଏଠାରେ ଲେଖାଯାଏ। କାରଣ ମୁଁ ପାଠ କରୁଅଛି, "ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ଏ ହେତୁ ସେ ଈଶ୍ୱରଙ୍କ କର୍ତ୍ତୃକ ମଲ୍କିସେଦକଙ୍କ ସଦୃଶ ମହାଯାଜକ ବୋଲି ନାମ ପ୍ରାପ୍ତ ହେଲେ।" ଏଠାରେ ଆମେମାନେ ଦେଖୁଅଛୁ, ଯୀଶୁ ଆପଣା ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ଦ୍ୱିତୀୟତଃ, ଯୋହନ ଲିଖିତ ସୁସମାଚାର 5 ପର୍ବର ତାର 19 ପଦ ଆମେମାନେ ଦେଖିବା। ଏଠାରେ ଏପରି ଲେଖାଯାଏ, "ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ପୁତ୍ର ପିତାଙ୍କୁ ଯାହା କରୁଥିବା ଦେଖନ୍ତି, ତାହା ଛଡ଼ା ସେ ଆପଣାରୁ କିଛି ହିଁ କରିପାରନ୍ତି, ସେହି ସବୁ ସେ ପ୍ରକାର କରନ୍ତି।" ଆମେମାନେ ଏଥିରେ ଦେଖିଲୁ, ଯୀଶୁ ଆପଣା ପିତାଙ୍କୁ ଯାହା କରୁଥିବା ଦେଖନ୍ତି, ସେ ସେହିପରି କରନ୍ତି। ତୃତୀୟତଃ, ଆମେମାନେ ଦେଖିବା ପ୍ରଥମ ପିତର 1 ପର୍ବ 14 ଏବଂ 16 ପଦ। ଏଠାରେ ଏପରି ଲେଖାଯାଏ, "ତୁମ୍ଭମାନଙ୍କ ପୂର୍ବ ଅଜ୍ଞାନତା ସମୟର କୁ ଅଭିଳାଷର ଅନୁରୂପୀ ହୁଅ ନାହିଁ, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର।" ଏଠାରେ ଆମେମାନେ ଦେଖୁଅଛୁ, ଈଶ୍ୱରଙ୍କ ଆଜ୍ଞାବହତାରୁ ପବିତ୍ରତା ଆସେ। ଚତୁର୍ଥ ପଏଣ୍ଟ ଆମେମାନେ ଦେଖିବା, ଯାହାକି ଦ୍ୱିତୀୟ କରିନ୍ଥୀ 10 ପର୍ବର 4 ଏବଂ 5 ପଦ। ଏଠାରେ ଏପରି ଲେଖାଯାଏ, "ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଢ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ। ଆମେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ।" ଚତୁର୍ଥ ପଏଣ୍ଟ ମଧ୍ୟରେ ଆମେମାନେ ଦେଖୁଅଛୁ, ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବଶୀଭୂତ କରିବା ଦ୍ୱାରା ବିଜୟ ଆସିଥାଏ। ପଞ୍ଚମ ପଏଣ୍ଟ ଆମେମାନେ ଦେଖିବା, ଯାହାକି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରୁ 1 ତାର 19 ପଦ। ଏଠାରେ ଏପରି ଲେଖାଯାଏ, "ଯେବେ ତୁମ୍ଭେମାନେ ସମ୍ମତ ଓ ଆଜ୍ଞାବହ ହେବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ।" କାରଣ ଆଜ୍ଞାବହତା ଦ୍ୱାରା ଆମେ ଦେଶର ଉତ୍ତମ ଫଳ ଭୋଗ କରିଥାଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଅନୁଗ୍ରହ କରନ୍ତୁ। ସଚେତନର ସହିତ, ଜାଗ୍ରତର ସହିତ ଆମେମାନେ ଯେପରି ଈଶ୍ୱରଙ୍କ ପ୍ରତି ଆମ ଆଜ୍ଞାବହତା ହୋଇପାରିବା ଏବଂ ଆମେମାନେ ଆଶୀର୍ବାଦରେ ଅଭିବୃଦ୍ଧି ହେବା, ସେଥିପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।